हालेलुया प्रेज द लॉर्ड। ମୁଁ ଆଶା କରେ ଆଜି ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଆଉ ଆଜି ମୁଁ ପୁଣି ଥରେ ଆପଣମାନଙ୍କ ନିକଟକୁ ଛୋଟ ମେସେଜ ନେଇକି ଆସିବାକୁ ଚାହେଁ, ଯେଉଁଟା ଏତେବେଳେ ମୁଁ ଆପଣମାନଙ୍କୁ ଦୁଇଟା ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣମାନେ କେତେ ଲୋକ ଖୁସିରେ ଅଛନ୍ତି ଏବଂ କେତେ ଲୋକ ଦୁଃଖରେ ଅଛନ୍ତି? ଆଜି ଆପଣମାନେ ଆମେ ଜାଣିବା ଦରକାର, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଆମ ପାଇଁ ଖୁସିର ଦିବସ ହେବା ଦରକାର। କାରଣ ପ୍ରଭୁ ଆମମାନଙ୍କୁ ଏହି ଜଗତରେ ବଞ୍ଚିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଏକ ନୂତନ ଦିବସ ଆମମାନଙ୍କୁ ଦେଲେ। ପୁଣି ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେବା, ଆମେ ଆନନ୍ଦ କରିବା, ଖୁସି କରିବା। ପୁଣି ଆମମାନଙ୍କୁ ଏହି ସନ୍ଧ୍ୟା ସମୟରେ ପହଞ୍ଚାଇଛନ୍ତି। ମୁଁ ଏତେବେଳେ ଆପଣମାନଙ୍କ ନିକଟକୁ ଏ ଭିଡ଼ିଓ ଆଣିବାର ଅର୍ଥ, ମୁଁ ବହୁତ ଦିନରୁ ମୁଁ ଚାହୁଁଥିଲି, ଭାବୁଥିଲି ଆଉ ଡିସେମ୍ବର 1ରେ ନିଶ୍ଚୟ ଗୋଟେ ଭିଡ଼ିଓ କରିବି। ମୁଁ ବିଶ୍ୱାସ କରୁଛି ଏହି ମାସ ଗୋଟେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସିର ମାସ ଅଟେ ଏବଂ ଖୁସିର ମାସ ହେବ ବୋଲି ମୁଁ ଆଶା କରେ, ବିଶ୍ୱାସ କରେ। ଆମେ ଯେତେବେଳେ ଗୀତ ସଂହିତା 37 ତାର 4-5 ଆମେ ଯେତେବେଳେ ପଢ଼ୁ, ଏଇଠି ଆମେ ଖୁସି ବିଷୟ ପାଇଥାଉ। ଆଉ ପୂର୍ବକୁ ଯେତେବେଳେ ପଢ଼ୁ, ସେଇଠି ଆମେ ଦୁଃଖ ବିଷୟ ପାଇଥାଉ। ମୁଁ ଏତେବେଳେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣମାନେ କେତେ ଲୋକ ଖୁସି ଅଛନ୍ତି ଆଜି? ଯଦି ବି ଖୁସିରେ ଅଛନ୍ତି, କିପରି ଖୁସି ଆପଣମାନେ ଅଛନ୍ତି ଆଜି? କ'ଣ ଅନେକ ମୋର ଆବଶ୍ୟକ ସମସ୍ତ ବିଷୟ ମୋର ପୂର୍ଣ୍ଣ ହୋଇଗଲା, ସେଥିପାଇଁ ମୁଁ ଖୁସି ଅଛି? ନହେଲେ ଯେଉଁଟା ମୁଁ କରିବାକୁ ଚାହୁଁଥିଲି ସବୁବେଳେ ମୁଁ ତାହା ଆଜି କରିଦେଲି ବୋଲି ମୁଁ ଖୁସି ଅଛି? କି ମୋର ସମସ୍ତ ସାଙ୍ଗମାନେ ମୋ ସହିତ ଅଛନ୍ତି ବୋଲି ଖୁସି? ଆପଣମାନେ ଆଜି କି ପ୍ରକାର ଭାବରେ ଖୁସି ଅଛନ୍ତି? ଏଠି ପ୍ରଭୁ ଏକ ବିଷୟ କୁହନ୍ତି ଦାଉଦଙ୍କ ମାଧ୍ୟମରେ। ଆମେ ଯେତେବେଳେ 4 ପଦ ପଢ଼ିବା, ମୁଁ ପଢ଼ିବି, ଆପଣମାନେ ଶ୍ରବଣ କରିବେ, ତାହା ମୋର ବିଶ୍ୱାସ। ଏପରି ଲେଖାଯାଏ, ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏବଂ 5 ପଦରେ ଲେଖାଯାଇଛି, ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ହାଲେଲୁୟା। ଯେତେବେଳେ ମୁଁ ଗୋଟେ କଥା କହିବାକୁ ଚାହିଁବି ଆପଣମାନେ ଆଉ କିଛି ଶାରୀରିକ ସନ୍ତୁଷ୍ଟତାକୁ ନେଇକି, ମାନସିକ ସନ୍ତୁଷ୍ଟତାକୁ ନେଇକି ଯଦି ଖୁସି ଅଛନ୍ତି, ତାହା ଯଦି ବି ଈଶ୍ୱରଙ୍କ ଠାରେ ତାହା ଯୋଗ୍ୟତା ନ ହୋଇଥାଏ, ତାହେଲେ ଆମର ଖୁସି ବୃଥାରେ ଯାଏ। ମୁଁ ଏତେବେଳେ ଗୋଟେ କଥା ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ବି ଆପଣମାନେ ଖୁସି ଅଛନ୍ତି ଏବଂ ଖୁସି ହେବାକୁ ଚାହୁଁଛନ୍ତି ଆଉ ଖୁସି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମନ, ପ୍ରାଣ, ଜୀବନ ଈଶ୍ୱରଙ୍କ ଠାରେ ସମର୍ପଣ କରନ୍ତୁ। ଈଶ୍ୱର ଆପଣମାନଙ୍କୁ ଏକ ସଠିକ୍ ଖୁସି ଏବଂ ଆଶୀର୍ବାଦ ଦେବା ପରମେଶ୍ୱର ଅଛନ୍ତି। କାରଣ ଆମେ ଯାହା ଭାବିଥାଉ, ଯାହା କରୁଛୁ, ତାହା କ୍ଷଣିକ ସମୟ ପାଇଁ ଖୁସି ଦେଇଥାଏ। କିନ୍ତୁ ଯେଉଁଟା ପ୍ରଭୁ ଖୁସି ଦିଅନ୍ତି, ଶାନ୍ତି ଦିଅନ୍ତି, ତାହା ଶାନ୍ତି ଅନନ୍ତ ଜୀବନ ପାଇଥାଏ। ମୁଁ ଏତେବେଳେ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କ ଜୀବନ, ଆପଣଙ୍କ କର୍ମକ୍ଷେତ୍ର ସମସ୍ତ ବିଷୟ ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ଆପଣ ଯାହା କରିବାକୁ ଯାଉଛନ୍ତି ତାହା ସୁଦ୍ଧା ସମର୍ପଣ କରନ୍ତୁ। ଏବଂ ସେ ଜାଣିଛନ୍ତି କେଉଁଟା ଭଲ, କେଉଁଟା ମନ୍ଦ, କାହାର କେଉଁଟା ଆବଶ୍ୟକ, ସେ ସମସ୍ତ ବୁଝିବା ପରମେଶ୍ୱର। ସେଇ ପ୍ରଶ୍ନର ସେ ଉତ୍ତର ସିଏ ହିଁ ଏକା ଦେଇପାରିବେ। ମୁଁ ଆଶା କରିବି ଆପଣମାନେ ଏହି ଛୋଟ ଶିକ୍ଷାକୁ ଶୁଣିଥିବେ, ଏହି ଛୋଟ ମେସେଜକୁ ମୁଁ ଗ୍ରହଣ କରିଥିବେ, ତାହା ବିଶ୍ୱାସ କରେ। ଏହି ଛୋଟ ମେସେଜରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।